नाई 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 रे बड़ा पुआ कामटा मोर बिगाड़ी देछो ये सान पिलाटा को हत्या करबा समय मो अस्त्र प्रतिरोध करी भल करिलो मने रख तम दी भाई जाम अरे तमे होते मो जीवन रो परम शत्रु तम दी भाई को हत्या न कला पर्यंत ए जंगल छाड़ी बड़वंत बड़ुआ जमारू जीवनी चाउल ऊपर पान पत्थर हारे पत्थर ऊपर गुआ आ मु हेउची ए कर्नाटक साम्राज्य नाटकर असल खलनायक बड़वंत बड़ुआ मने रख मु जंगल महाबल बाघ झुकेगा नहीं बंधु आपण दीजन ठीक समय आसिकी ए मो जीवन आ जीवन सहित ए मो सतीत्व को उद्धार करछंती सतरे बंधु मु आपण के ऋण ना कि बेस जी परिबे नहीं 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 तमे सेमिति न कह देखा ए तम क्षत्रिय कुलर धर्म जड़े विपद पड़थिबा मनुष्य को उद्धार करिबा सतरे बंधु हाँ बंधु हेले बंधु आपण के परि मनुष्य ए पृथ्वी थिले ना सत कहूची आम झिया माने कर किछि भी असुविधा हबनी सतरे बंधु अरे भाई तरंग अनुजा हाँ भाई ए भाई ए युवतीर संपूर्ण परिचय बुझी नेबा उचित ए युवती को राज्यर ता ना कण ता माँ बापा के या ता भाई हाँ बड़ा भाई यांक परिचय आम बुझी नवा उचित कहीं ना तांको परिचय जदि जानिबा नहीं ताले तांको टिके मैं साहाय्य करिबी आलो ए युवती तमे कौन तम परिचयटा
ଆମ ଦୁଇ ଭାଇକୁ ବୁଝେଇଦେବ। ମୋ ପରିଚୟ ହଁ ମା। ହେ ବନ୍ଧୁ, ଯେତେବେଳେ ଆପଣ ମୋ ଜୀବନ ରକ୍ଷା କରିଛନ୍ତି ଆଉ ଏମିତିରେ ଆପଣ ମୋତେ ଏତେ ସ୍ନେହରେ ପରିଚୟ ମାଗୁଛନ୍ତି, ମୁଁ କ'ଣ ଆପଣଙ୍କୁ ମନା କରିପାରିବି? ସତରେ ବନ୍ଧୁ। ହଁ ପରା, ତାହେଲେ ଶୁଣିବି ଆପଣ ମୋ ପରିଚୟ। ତେବେ କୁହ ବନ୍ଧୁ। ତାହେଲେ ଏଇ ମୋ ପରିଚୟକୁ ମନ ଧ୍ୟାନ ଦେଇକି ଶୁଣି ନିଅନ୍ତୁ। ହଁ ବନ୍ଧୁ। ବନ୍ଧୁ, ପରିଚୟ ମୋ ଶୁଣ ହେ ବୀରା। ଆରେ ଶୁଭା ଯାଉଛି ବାବା। ସତରେ ଶୁଣୁଛନ୍ତି ନା? ହଁ ମା। ଜୟନ୍ତ ଗଡ଼ଟି ମୋ ଘର। କଣ? ଜୟନ୍ତଗଡ଼ ତମ ଘର? ତାପରେ ମା। ତାପରେ ଶୁଣନ୍ତୁ, ହୁଁ। ପରିଚୟ ମୋ ଶୁଣ ହେ ବୀରା। ଜୟନ୍ତ ଗଡ଼ଟି ମୋ ଘର। ସଙ୍ଗୀତା ନାମ ମୋ ଘର। ସଙ୍ଗୀତା ନାମ ମୋ ଘର। ପରିଚୟ ମୋ ଶୁଣ ହେ ବୀରା। ଜୟନ୍ତ ଗଡ଼ଟି ମୋ ଘର। ସଙ୍ଗୀତା ନାମ ମୋ ଘର। ସଙ୍ଗୀତା ନାମ ମୋ ଘର। ତାପରେ ଯୁବତୀ। ତାପରେ ଶୁଣିବି, ହଁ ମା। ତାହେଲେ ଶୁଣନ୍ତୁ। କୁହ। ପିତା ମୋର ବୀର ସେନ ସୁଶୀଲା ମୋ ମାତା। ପିତା ମାତାଙ୍କର ମୁଁ ଜଳିଆଳ ସୂତା। ପିତା ମୋର ବୀର ସେନ ସୁଶୀଲା ମୋ ମାତା। ପିତା ମାତାଙ୍କର ମୁଁ ଜଳିଆଳ ସୂତା। ସଖୀ ମେଳରେ ଫୁଲ ବନରେ ଖେଳୁଥିଲି ମୁଁ ଖୁସି ମନରେ। ଆସି ସେହି ଦୁଷ୍ଟ ବାନର କରୁଥିଲା ସେ ବଳାତ୍କାର। ସଙ୍ଗୀତା ନାମ ମୋ ଘର। ସଙ୍ଗୀତା ନାମ ମୋ ଘର। हे बंधु, ହଁ ବନ୍ଧୁ। ଦେଖ ନା, ହଁ ଏଇଟା ହଉଛି ମୋ ସମ୍ପୂର୍ଣ୍ଣ ପରିଚୟ। ସତରେ। ହଁ, ହେଲେ ବନ୍ଧୁ, କୁହ ମା। ମୁଁ ସିନା ମୋ ପରିଚୟ ଦେଇଦେଇଛି, ହୁଁ। ହେଲେ ହେଲେ ଆପଣ ତ ଦେଲେ ନାହିଁ ଆପଣଙ୍କ ପରିଚୟ। ଦେଖ ନା, ଯଦି ଆପଣ ମୋତେ ପରିଚୟ ଦେଇଦେବେ ସତରେ ମୋତେ ଖୁସି ଲାଗିବ ମ। ଦେଖ ସଙ୍ଗୀତା, ହଁ, ଯେତେବେଳେ ତମେ ତମ ପରିଚୟଟା ଆମ ବେନି ଭାଇକୁ ବୁଝେଇ ଦେଇଛ ମାନେ ଆମ ବେନି ଭାଇ ମଧ୍ୟ ଆମ ପରିଚୟଟା ତମକୁ ବୁଝାଇ ଦେ ମୋ ସଙ୍ଗୀତା। ସତରେ? ସତରେ ମା। ତ ଠିକ ଅଛି, ଜମା ଡେରି କରନ୍ତୁନି। ତାହେଲେ ଠିକ ଅଛି ହଁ ସଙ୍ଗୀତା। ହଁ ହଁ, ତାହେଲେ ଠିକ ଅଛି ବଡ଼ ଭାଇ, ୟାଙ୍କୁ ଆମ ପରିଚୟଟା ଦେଇଦବା। ହଉ ଆଚ୍ଛା। ପରିଚୟ କରବାରେ ଘେନା ହଁ। ନବନ ବିନା
परिचय करबार घेना শুনেছি মা परिचय करबार घेना कोन बन बिना परिचय करबार घेना परिचय करबार घेना कोन बन बिना परिचय करबार घेना बनत राजर आमे राजा कुमार बनत राजर आमे राजा कुमार सारंग तरंग आमना सारंग तरंग आमना गौन बन बिना गौन बन बिना गौन बन बिना परिचय करबार घेना परिचय करबार घेना गौन बन बिना परिचय करबार घेना তারপরে কোন হচ্ছে হ্যাঁ হ্যাঁ কন্নট রাজার রাজা মহেন্দ্র রাজন মহেন্দ্র রাজন সতত বিহার পাই কলে তো কল্যাণ ଆମେ ଦୁଇ ଭାଇ ଆସିଲୁ କାନନ କାନରେ ଶୁଣିଲୁ ତୁମରି କାନନ ଆମେ ଦୁଇ ଭାଇ ଆସିଲୁ କାନନ କାନରେ ଶୁଣିଲୁ ତୁମରି କାନନ ଏହା ଆମର ଠିକଣା ଏହା ଆମର ଠିକଣା ଗୌନ ବନ ବିନା ଗୌନ ବନ ବିନା ଗୌନ ବନ ବିନା ପରିଚୟ କରବାର୍ घेना परिचय करबार घेना गौन बन बिना परिचय करबार घेना এই তাহলে এটা হচ্ছে ଆପଣମାନଙ୍କ ପରିଚୟ ନାହିଁ ଦେଖ ବନ୍ଧୁ ଏବେ ତ ମୁଁ ଆପଣଙ୍କ ପରିଚୟ ଶୁଣି ନେଇଛି ଆଉ ଏମିତିରେ ଆପଣ ମଧ୍ୟ ମୋ ପରିଚୟ ସବୁ ଶୁଣି ନେଇଛନ୍ତି ହଁ ବନ୍ଧୁ ହେଲେ ବନ୍ଧୁ ଦେଖ ନା ମୋତେ ପୁରାବନକୁ ଆସିକି ଅନେକ ସମୟ ହେଇଯାଇଛି ଆଉ ସେପଟେ ମୋ ସାଙ୍ଗମାନେ ମୋତେ କରିଥିବେ ଅପେକ୍ଷା ଏବେ ମୋତେ ଯିବାକୁ ହବ ହେଲେ ବନ୍ଧୁ ହଁ ବନ୍ଧୁ ମୁଁ ଯିବା ପୂର୍ବରୁ ଆପଣ ଦି ଜଣଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି ଏବେ ଆପଣ ମୋତେ ବିଦାୟ ଦିଅନ୍ତୁ ବାଏ संगीता
एत शीघ्र तू चली जा देखा ना ମୁଁ କହିଲି ପରା ସେଇଠି ମୋର ଅନେକ କାମ ଅଛି ହେଲେ ମୁଁ ବୁଝିପାରୁନି ଆପଣ ମୋତେ ଡାକିଲେ କାହିଁକି डाकिबार गोटाए कथा अछि କ'ଣ ଅଛି कथाटा होची ହଁ ए किछि समय देखा भितरे ना मु तुमको भूली पारुची ମାନେ माने ହଁ मु कहबा कथाटा होची तम सहित मोर प्रेम विवाह करबा पई ए मन भितरे म निष्पत्ति नै सारिछि କ'ଣ प्रेम विवाह ପ୍ରେମ ବିବାହ हां ପୁଣି ମୋତେ ବାଃ ଏ ବନ୍ଧୁ କହିଲା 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 ତମକୁ ମୋ ସହିତ ଏଇ ପ୍ରେମ ହେଲା କେତେବେଳେ ଯେ ତମେ କହୁଛ ମୋତେ ପ୍ରେମ ବିବାହ କରିବି ବୋଲି ए किछि समय देखा भितरे କିଛି ସମୟ ଦେଖା ଭିତରେ ବାଃ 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 ମୁଁ ଆଜିକାଲି ପୁଅମାନଙ୍କୁ ଠିକ୍ ଜାଣିଛି ସୁନ୍ଦର ଝିଅ ଦେଖିଲେ ପ୍ରଥମ ଦେଖାରେ ପ୍ରେମ ହେଇଯାଉଛି ନାହିଁ ହେଲେ ବନ୍ଧୁ ମୋତେ ନା ଏମିତି ପ୍ରେମକୁ ଜମାରେ ଭଲ ଲାଗିନି ଆଉ ଏମିତି ପ୍ରେମ ମୋତେ ଜମା ଦରକାର ନାହିଁ ବୁଝିଲା देखतु प्रकृति मो ए मनर कथाटा कहली ହେଲେ ମୁଁ ତମ ଏ କଥାକୁ ଜମାରେ ସ୍ୱୀକୃତି ଦଉନି କାହିଁକି ଜାଣିଛନ୍ତି କାହିଁକି ନା ଆଜିକାଲି ଏ ପୁଅମାନେ ଘରେ ଗୋଟିଏ ପ୍ରେମିକା ରଖିଥାନ୍ତି ଆଉ ଚାଲି ଆସନ୍ତି ବାହାରେ ପ୍ରେମ କରିବାକୁ बा बा संगीता केवल पुओ मानक कथा सिने कहीदेल अरे तुम झील मैंने तुम जी सुंदरी सेतिकी भितर अनेक अनेक कथा घटी जाए ମାନେ गोटाए कहीं अरे एका साथी दीटा तीनटा चारटा करके बोलू ଏ ବନ୍ଧୁ ଆମ ଝିଅମାନେ ଜମାରେ ସେମିତି ନୁହଁ ଗୋଟେ କଥା ମନ ଧ୍ୟାନ ଦେଇକି ଶୁଣି ନିଅ ବନ୍ଧୁ ପ୍ରେମ ସିନା ଭାଙ୍ଗିଯାଏ ହେଲେ ଝିଅମାନଙ୍କର ନାହିଁ ଦୋଷ ପ୍ରେମ ସିନା ଭାଙ୍ଗିଯାଏ ହେଲେ ଝିଅମାନଙ୍କର ନାହିଁ ଦୋଷ ଆଉ ଭଲ ପାଇ ଭୁଲିଯିବା ହେଉଛି ଏଇ ପୁରୁଷ ପିଲାମାନଙ୍କର ମୂଳ ଅଭ୍ୟାସ केवल सेटा झील मानक अभ्यास हो पारे ନାଇଁ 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 ହେଲେ ବନ୍ଧୁ ମୁଁ ତମ ସହିତ ଜମାରେ ଯୁକ୍ତି କରିବାକୁ ଚାହୁଁନି ମୋତେ ପ୍ରେମକୁ ଭାରି ଡର ଲାଗେ ଆଉ ମୋତେ ପ୍ରେମ ଜମାରେ କରିବାର ନାହିଁ ବାଏ संगीता କ'ଣ ହେଲା विश्वास कर तमे मो भाई कथारे रागनी कहीं ना मो भाईटा पिलाठ दिन भारी दुष्ट ଦେଖିଲି ନା ଠିକ୍ ଜଣା ପଡୁଛି ମ हेले संगीता तमको देखिले बेलटू एई मो मन प्राण କ'ଣ ମୋତେ ଦେଖିଲା ପରେ ଏଇ ତମ ମନ ପ୍ରାଣ କ'ଣ ଅଛି କଥା नहीं बाबा प्रथम थर तो भय मारुछि हेले तमे रागिबनी ना ଜମା ରାଗିବିନି हाउ ए संगीता ଶୁଣୁଛି तमको देखिला बेलटू एई मो मन प्राण हृदय भितरे तम पाई ମୋ ପାଇଁ प्रेमर निया एमिति उछुली पड़ुछि विश्वास कर तम बिना मु बंची पारिबिनी संगीता सतरी संगीता ए संगीता ହଁ आई लव यू संगीता आई लव यू संगीता हे भगवान ମୁଁ ବୁଝିପାରୁନି ମୁଁ ମାଙ୍କଡ଼ ମାନଙ୍କୁ ବୁଝେଇବି କେମିତି କେମିତି ଏମାନେ ବା ବୁଝିବି କେଜାଣି
सब भूल मोर मु काई एमान के टाइम पास करतली के जानी मते किछ तो करबा के पड़िबो आ जेमिति ले भी एठु बाहर होके पड़िबो कौन करबी अरे हाँ मु देखुची दी भाई का प्रेमटा भारी उच्छुले पड़ुची आ आज एमानक प्रेम को एमिति बर्बाद करी तापर जानिबे असल प्रेमर अर्थ चली आसती प्रेम करने को आज ये संगीता बुझेब असल प्रेम माने कौन आ देखईदब प्रेमर अर्थ कौन तापर जानी पारिबे प्रेम क्या कह जाए मत भल पाइब ना ए संगीता को जमर ही पारिबनी रुहर बेटा एबे मु तम दी भाई को मजा चखौची तापर ए संगीता को जमार भूली पारिबनी सुने ना कौन आप सतरे भल पाँच हाँ तबे कौन बोलते विश्वास कर पार ना सतरे हाँ ए बंधु सुना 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 कड़े कि संगीता मो कहवा कथा होची आपण कौन मत सतरे भल पाँच ए विश्वास कर तुमको ना ए मो प्राण ठू अधिका भल पाए और सतरे तमें जदि मोर नहिले संगीता विश्वास कर मरी जीवी संगीता ए बंधु हाँ कि कौन एमती हुए हाँ देख न बंधु मो तो कौ से महाभारत पांचाली नुह जी मु तुम दी भाई को विवाह करी मत कलिजुगर झील आ जहाँ भी विवाह करी जन को ही विवाह करी हेले बंधु मो पाखे ना गोटे सुंदर उपाय अच्छी माने मानव नहीं मो अरे प्रथम कही कि तो देखा सतरी ताले सुना मैं कथा देख न बंधु जदि आपण दी भाई को ए संगीतर प्रेम दरकार जदि आपण माने को ए संगीतर प्रेम दरकार अरे दरकार ताइले आपण माने को करबा के पड़िबो युद्ध ए कहला मो प्रेम करला बेला को भारी मजा लागुची नाही आ जिते बेले युद्ध करदेली बाबू का पूरा फाटी जाउची देखो जदि ए संगीतर प्रेम दरकार ताहिले तुम दी भाई को करबा के पड़िबो युद्ध आ से युद्ध रे जे भी जीतिबो ए संगीता ही जीवतारी कौन करी एपटे संगीता और सेपटे मो बड़ भाई संगीता को पाइबा कहले बड़ भाई सहित युद्ध करने को केमिति से मो बड़ भाई सहित मो युद्ध करी आम दी भाई को ना जेमिति भी बड़ भाई को बुझे सुझे ए संगीता को मु केवल अपना कर
ବଡ଼ ଭାଇ ଅନୁଜା ଆପଣ ମୋତେ କେତେ ଭଲ ପାଆନ୍ତି ବଡ଼ ଭାଇ। ଆରେ ତରଙ୍ଗ ଏ କଣ କଥା ଭାଇ? ଏ ଅନୁଜା ତତେ ମୁଁ ଏଇ ମୋ ପ୍ରାଣଠୁ ଅଧିକ ଭଲ ପାଏ। ଆପଣ ମୋତେ ପ୍ରାଣଠୁ ଭଲ ପାଆନ୍ତି ଏ ବିଶ୍ୱାସ ମୋର ଅଛି ବଡ଼ ଭାଇ। ତୋତେ କଣ ବିଶ୍ୱାସ ହଉନ? ନା ବଡ଼ ଭାଇ, ଆଉ ଆପଣଙ୍କୁ ବିଶ୍ୱାସ ନ କରିକି ମୁଁ କଣ ରହିପାରିବି? ହଁ ଭାଇ ହେଲେ ବଡ଼ ଭାଇ, କୁହ ଅନୁଜା। ଆପଣଙ୍କୁ ମୁଁ ଯେମିତି ବିଶ୍ୱାସ କରି ପିଲାଟି ଦିନରୁ ଆପଣ ଯେତିକି ମୋତେ ବିଶ୍ୱାସ କରି ଆସିଛନ୍ତି ସେଇ ଭରସା ଆପଣଙ୍କ ଉପରେ ମୋର ଅଛି। ହଁ ଭାଇ। ହେଲେ ବଡ଼ ଭାଇ, ଆରେ କୁହ ତରଙ୍ଗ। এই ସଙ୍ଗୀତକୁ ମୁଁ ପ୍ରଥମ ଦେଖାରେ ଭୁଲି ପାରୁନି। ଆଉ ତା ସହିତ ଆପଣ ଯଦି ମୋର ପ୍ରେମ ବିବାହ କରିଦିଅନ୍ତି ତାହେଲେ ବହୁତ ଭଲ ହବ ବଡ଼ ଭାଇ। ଏ ଅନୁଜା ସତ କହିବାକୁ ଗଲେ ତରଙ୍ଗ ଏ ଭାଇ ସତରେ ମୁଁ ପ୍ରଥମ ଦେଖାରେ এই ସଙ୍ଗୀତକୁ ମୋ ମନ ଦେଇ ସାରିଛି ଭାଇ। ସତରେ ମୁଁ ଏ ସଙ୍ଗୀତ ବିନା ବଞ୍ଚି ପାରିବିନି ରେ ଅନୁଜ। ତତେ ମୁଁ ହାତ ଯୋଡ଼ି ନେ ରହୁଛି ତରଙ୍ଗ, এই ଯୁବତୀକୁ ତୁ ମୋ ପାଇଁ ଛାଡ଼ିଦେ ଭାଇ। ହେଲେ ବଡ଼ ଭାଇ, ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି। ଏ ଅନୁଜ ସତ କହିବାକୁ ଗଲେ ଭାଇ ବଡ଼ ଥାଉ ଥାଉ ଛୋଟ ଭଲ ପାଇବା ଉଚିତ ନୁହଁରେ ନା ତରଙ୍ଗ। ବଡ଼ ଭାଇ, ଭଲ ପାଇବା ପ୍ରେମ କରିବା ଭିତରେ କିଏ ବଡ଼ କିଏ ସାନ ସେଇଟାକୁ ଦେଖାଯାଏନି ବଡ଼ ଭାଇ। ଆରେ ତରଙ୍ଗ କେବଳ ଏଇଟା ମନର କଥା। ଏ ଭାଇ ହେଲେ ତୁ ପରା ମୋର ଗେଲା ଭାଇ, ସୁନା ଭାଇ, ମୋ କଥା ମାନିଯା ରେ ଅନୁଜ। ମାନିଯା ନା ଭାଇ, ମାନିଯା ରେ ତରଙ୍ଗ, ମାନିଯା ମୋ ସୁନା ଭାଇ, ମାନିଯା ମୋ ଗେଲା ଭାଇ, ମାନିଯା ରେ ତରଙ୍ଗ, ମାନିଯା ରେ ଅନୁଜ, ମାନିଯା ନା ଭାଇ, ମାନିଯା ତରଙ୍ଗ मान। अबे तारा तते मु एते बुझौछि मनोज, हेले मो कथा कण तते सुभा जाउ रे बे। ବାଃ ବାଃ ବଡ଼ ଭାଇ, ପିଲାଟି ଦିନ ଯୋଉ ସାନ ଭାଇ ତରଙ୍ଗଟାକୁ ଏତେ ସ୍ନେହ ଏତେ ଆଦର ଏତେ ମମତା କରିଥିଲ ସେଇ ମମତା ଦେଇଥିବ ସେଇ ବଡ଼ ଭାଇ ଯେ ଆଜି ଏମିତି ଗୋଟାଏ ଶବ୍ଦରେ କଥା କହିବେ ସେଇ କଥାଟା ମୁଁ ବିଶ୍ୱାସ କରିପାରୁନଥିଲି ବଡ଼ ଭାଇ। ଏଇ ବଡ଼ ଭାଇ, ଏଇ ସାନ ଭାଇ ଦେହ ଉପରେ କୌଣସି ଟିପ ଲାଗିଗଲେ ପରେ ତମ ଦେହରେ ପରା କଷ୍ଟ ହୁଏ। ହେଲେ ଆଜି ଏମିତି କେମିତି କହିପାରିଲେ ବଡ଼ ଭାଇ? ଏଇ ତରଙ୍ଗ ତତେ ମୁଁ ଶେଷ ଥର କହୁଛି ମୋ କଥା ମାନେ ଜାରି ଅନୁଜ। ଯଦି ମୁଁ ଆପଣଙ୍କ କଥା ନ ମାନେ? ଏଇ ତୁ ଯଦି ମୋ କଥା ନ ମାନିଲେ ତତେ ମୁଁ ପିଟି ପିଟି ଶେଷ କରିଦେବି ରେ ତରଙ୍ଗ। ଏଇଠୁ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝିଗଲି ବଡ଼ ଭାଇ, ଏଇ ସାନ ଭାଇଟାକୁ କେତେ ଯେ ଆପଣ ଭଲ ପାଉଛନ୍ତି ସେଇ କଥାଟା ସମ୍ପୂର୍ଣ୍ଣ ଭାବରେ ମୋର ବିଶ୍ୱାସ ହେଇଗଲା। ଓ ତାହେଲେ ଠିକ ଅଛି, এই ସଙ୍ଗୀତକୁ ଆପଣ ଯେତିକି ଭଲ ପାଉଛନ୍ତି ମୁଁ ବି ସେତିକି ଭଲ ପାଉଛି। ଏଣୁକରି এই ସଙ୍ଗୀତର ପ୍ରସ୍ତାବରେ ମୁଁ ଏକମତ। ଆମ ଦି ଭାଇଙ୍କ ଭିତରେ ହେଇଯାଉ ଯୁଦ୍ଧ, ଆଉ ଯୁଦ୍ଧରେ ଯେ ଯଦି ଜୟ କରିବ এই ସଙ୍ଗୀତ କେବଳ ତାରି ହେଇଯିବ। ତାହେଲେ ଠିକ ଅଛି ବେ, ଉଠାସ୍ତ୍ର ମୋ ପ୍ରସ୍ତୁତ ହେଇକି ଅଛି।
ବେତରଙ୍ଗ ଆଜି ଚିହ୍ନି ପାରିଲୁ ନା ଏଇ ସାରଙ୍ଗର କ୍ଷତ୍ରିୟ ପାଣକୁ ତତେ ପ୍ରଥମେ ମତେ ବାର ବୁଝାଇଲି ବେ ହେଲେ ତୁ ମତେ ଚିହ୍ନି ପାରିଲୁ ନା ଅଛି ମୁଁ ବୁଝି ପାରିଲି ବଡ଼ ଭାଇ ପ୍ରକୃତରେ ମୁଁ ବୁଝି ପାରିଲି ସେଇ ମୋର ବଡ଼ ଭାଇଙ୍କର ସେଇ ଧୈର୍ଯ୍ୟ ଦମ୍ଭ ଆଉ ଶକ୍ତିକୁ ପ୍ରକୃତରେ ବୁଝି ପାରିଲି ସେଇ ମୋ ବଡ଼ ଭାଇଙ୍କର ଏଇ ସାନ ଭାଇ ପ୍ରତି ଭଲ ପାଉଥିବା ସେଇ ସ୍ନେହ ଆଉ ସେଇ ପ୍ରେମକୁ ହେଲେ ଆପଣ ମୋ କଥା ବୁଝନ୍ତୁ ବଡ଼ ଭାଇ ଆପଣ ମତେ ବିଶ୍ୱାସ କରନ୍ତୁ ବେଚପ କିଏ କାହାର ଭାଇ ବେ କିଏ କାହାର ଭାଇ ବେ କଣ କହିଲେ ବଡ଼ ଭାଇ କିଏ କାହାର ଭାଇ ମୋ କଣ ତମ ଭାଇ ନୁହଁ ଏଇ ବଡ଼ ଭାଇ ଆମେ ପରେ ଗୋଟାଏ ମାର ଗର୍ଭରୁ ଜନ୍ମ ନେଇଥିବା ସେଇ ଦି ସନ୍ତାନ କେବଳ ପୃଥିବୀ ପୃଷ୍ଠକୁ ଆପଣ ଆଗ ଆସିଥିଲେ ବଡ଼ ଭାଇ ଆଉ ତାପରେ ମୁଁ ଆସିଥିଲି ଏଣୁକରି ତରଙ୍ଗର କଥାଟିକୁ ବିଶ୍ୱାସ କରନ୍ତୁ ବଡ଼ ଭାଇ ବାରେ ଭାଇ ପ୍ରେମ ଦେଖା ଯୁଦ୍ଧରେ ହାରି ସାରିଲା ପରେ এই বাবুଙ୍କ প্রেমটা ମୋ ଉପରେ ବହି ଯାଉଛି ନାହିଁ ବାରେ ଭାଇ ପ୍ରେମ ଯେତେବେଳେ ମୁଁ ଯୁଦ୍ଧ ପାଇଁ କହିଲି ସେତେବେଳେ ତ ଭାଇ ପ୍ରେମ ଦେଖାଗଲାନି ଆଉ ଏବେ ଯୁଦ୍ଧରେ ହାରି ସାରିଲା ପରେ ଭାଇ ପ୍ରେମ ପୁରା ଉଛୁଳି ପଡୁଛି ଏଇ ଦେଖ ମୁଁ ସତ କହୁଛି ସଙ୍ଗୀତା ଦିନେ ନା ଦିନେ ଇଏ ଆମ ପ୍ରେମ ପାଇଁ ସତରେ କଣ୍ଟା ହିସାଯିବ ଆଉ ଆମେ ଏଇ କଣ୍ଟାକୁ मूलर ओपाड़ी फोपाड़ी देवा कहूची तुम्हें ठीक कहते संग हाँ नहेले देखिबा दिन एमिति आसीबा ये तुमको निश्चय मारी देबा सेति पई कहूची तुमको मारिबा पूर्वरु आमे दी जणे मिसिकी याको ए फुलाबन रे मारी मारी बाहर कर देवा कहूची ए बड़ा भाई को तुम हाथ जोड़े की कहूची अपने संगीतार कथाटे को विश्वास करत रे बड़ा भाई ମୋ ଉପରେ ତମର ସେଇ ସାନ ଭାଇ ତରଙ୍ଗ ମୁଁ ଆପଣଙ୍କ ପ୍ରେମରେ କଣ୍ଟା ହେଇ ଠିଆ ହେବାକୁ ଚାହୁଁନି ବଡ଼ ଭାଇ ଆଉ ଆପଣଙ୍କ ସମ୍ମୁଖରେ ସଙ୍ଗୀତା ଯାହା କହିଗଲି କେବଳ ସେଇ ଗୋଟି ଗୋଟି ଶବ୍ଦ ଭିତରେ କାହିଁକି କେଜାଣି ଏଇ ମୋ ମନ ଭିତରେ କେବଳ ସନ୍ଦେହ ଲାଗୁଛି ବଡ଼ ଭାଇ ସଙ୍ଗୀତା କଥାକୁ କାହିଁକି ବିଶ୍ୱାସ କରିବେନି କାହିଁକି ବିଶ୍ୱାସ କରିବେନି ବେ तू जदि प्रकृतर मो भाई होते ना आज संगीतार प्रेम पाए
ମୋ ସହିତ ତୁ ଯୁଦ୍ଧ ନ କରିଥାନ୍ତୁ ତତେ ଠିକ୍ ଜାଣିଛିବେ ତୁ ଗୋଟାଏ ସ୍ୱାର୍ଥପର ମଣିଷ। କଣ କହିଲେ ବଡ଼ ଭାଇ? ମୁଁ ଗୋଟାଏ ସ୍ୱାର୍ଥପର? ଆପଣ ଠିକ୍ କହିଛନ୍ତି ବଡ଼ ଭାଇ। ପ୍ରକୃତରେ ମୁଁ ହଉଛି ଗୋଟାଏ ସ୍ୱାର୍ଥପର। କେବଳ ସ୍ୱାର୍ଥପର ଏଇଥିପାଇଁ ଏଇ ମୋ ବଡ଼ ଭାଇଙ୍କ ପ୍ରେମ ଆଉ ସେଇ ସ୍ନେହ ଦେଇଥିଲା, ସେଇଥିପାଇଁ ମୁଁ ଆଜି ସ୍ୱାର୍ଥପର ହେଇଯାଇଛି। ଏଇ ସଙ୍ଗୀତ କେବଳ ତମକୁ ମନରେ ଭାବିଥିଲି ଭଲ ଝିଅଟେ ବୋଲି। ପ୍ରକୃତରେ ତମରି ଏ ସୁନ୍ଦର ଚେହେରା ଭିତରେ କେବଳ ଲୁଚି ରହିଛି ଗୋଟାଏ ଡାହାଣୀର କାହାଣୀ, ଯୋଉଥିପାଇଁ ଆମ ଦି ଭାଇଙ୍କ ପ୍ରେମ ଭିତରେ କେବଳ ପଚିରି ହେଇ ଠିଆ ହେଇଛ ତମେ। ଆମ ଦି ଭାଇଙ୍କ ସେଇ ପ୍ରେମ ସମ୍ପର୍କ ଭିତରେ କଣ୍ଟା ହଉଛ ତମେ ସଙ୍ଗୀତ। ଏଇ ବଡ଼ ଭାଇ, ମୁଁ ତମକୁ ଶେଷ ଥର ପାଇଁ କହୁଛି, ମୁଁ ନା ତମ ପ୍ରେମରେ କଣ୍ଟା ହେଇ ଠିଆ ହେଇଛି ନା এই সংস্কৃতর কথাটা তুমি বিশ্বাস করি কেবল এই তম সান ভাইর কথাকে বিশ্বাস ଏ ତୋ କଥା ମୁଁ କାହିଁକି ବିଶ୍ୱାସ କରିବି? চুপ ଦେଖ ତମ ଭାଇକୁ ଇଏ ମୋତେ ଡାହାଣୀ କହୁଛି। জমার এই কথাটা বিশ্বাস করিবিনি। কাহিকি কাহিকি সে মায়া কেবল এই সঙ্গীতা পাই, এই সঙ্গীতা পাই আজ আমাদি ভাইଙ୍କ প্রেম ভিতরে কেবল কণ্টা হই ଦି ଭାଇଙ୍କ ପ୍ରେମକୁ ଭାଙ୍ଗି ଦେବା ପାଇଁ କେବଳ ତମରି ଛଳନା ସଙ୍ଗୀତ। ଏଣୁକରି ମୁଁ କହିବି ଡାହାଣୀ ଭାଙ୍ଗିର ପ୍ରେମ କାହାଣୀ। ପ୍ରେମ ପାଇ ଭାଇ ঠিক କହିଯିବେ ଦେଖିବା ଗର ସ୍ୱପ୍ନ ଭାଙ୍ଗିଲା ଆଶା ବାଳି ଘର ମଶାଣି ସାଜିଲା ଦେଖିବା ଗର ସ୍ୱପ୍ନ ଭାଙ୍ଗିଲା ଆଶା ବାଳି ଘର ମଶାଣି ସାଜିଲା ଦେଖିବା ଗର ସ୍ୱପ୍ନ ଭାଙ୍ଗିଲା ଆଶା ବାଳି ଘର ମଶାଣି ସାଜିଲା କେତେ ଦୁଃଖ ଦେଲା କାହିଁ ଉପର ବାଲା କେତେ ଦୁଃଖ ଦେଲା କାହିଁ ଉପର ବାଲା ପଥର କଲେ ବି ଛାତି ସହିତ ହୁଏନି कहानी भांगिला प्रेम कहानी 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 प्रेम पाई भाई मेला भोगरी
ए साथी ହଁ ସାଥୀ ସତରେ ମୁଁ ଏ ପୃଥିବୀରେ ଅନେକ ପ୍ରେମିକା ଦେଖିଛି, ହେଲେ ଆପଣଙ୍କ ପରି ପ୍ରେମିକ ନା ପ୍ରଥମ ଥର ପାଇଁ ଦେଖିଲି ମୁଁ। ସତରେ ସାଥୀ ଯେ ନିଜ ପ୍ରେମ ପାଇଁ ଭାଇ ସହିତ ମୋତେ ଯୁଦ୍ଧ କଲି। ସତରେ ସାଥୀ ତମର ଏ ବୀରତ୍ୱକୁ ଦେଖିନା ଏଇ ସଙ୍ଗୀତକୁ ସତରେ ପ୍ରେମ ହେଇଯାଇଛି। ହଁ ଆଉ ଦେଖନା କୁହ ଏମିତିରେ ଏଇ ଫୁଲବନ ଆଜି କେତେ ସୁନସାନ ଲାଗୁଛି। ସତରେ ତ ଚାଲ ନା ଆମେ ଏଇ ଫୁଲବନରେ ଆମ ଦି ଜଣଙ୍କ ପ୍ରେମକୁ ଆଗକୁ ବଢେଇବା। ତାହେଲେ ଠିକ ଅଛି ସଙ୍ଗୀତା। চন্দ্র উদয়া চেহারা আখি নীলে নীলে ଏ ସଙ୍ଗୀତା ହଁ ମ ତମକୁ ଶୁଭା ଯାଉଛି ତ? ଭଲରେ ଶୁଭା ଯାଉଛି। ଚନ୍ଦ୍ର ଉଦୟା চেহারা আখি নীলে নীলে রূপসী প্রিয়ারে প্রেমরে পড়ে মন কল চরি হেলো মোর সাথী চন্দ্র উদয়া চেহারা কে মেলে চন্দ্র উদয়া চেহারা কে মেলে রূপসী প্রিয়ারে প্রেমরে পড়ে মন কল চরি হেলো মোর সাথী ଏ ସଙ୍ଗୀତା ଶୁଣିଛି ବାବା ଟିକେ ହସ ଟିକେ ଗେହ ମୁହଁକୁ ତୁ ଫେରା ଦେବି ତୁ ମୋହର ମୋ ମନର ମଇନା ଟିକେ ହସ ଟିକେ ଗେହ ମୁହଁକୁ ତୁ ଫେରା ଦେବି ତୁ ମୋହର ମୋ ମନର ମଇନା ଲାଲି ଲାଲି ଅଠା ତୋର ଚେହେରା ନିରାଲେ লালি লালি ওঠা তোর চেহারা নিরালি এ সঙ্গীত ଶୁଣିଛି রূপসী প্রিয়ারে প্রেমরে পড়ে মন কল চোরি হেলো মোর সাথী ହଉ ସଙ୍ଗୀତା ଦେଖ ସାଥୀ ଏ ପୁଷ୍ପକାନନେ ଆମ ଦୁହିଁକୁ ଅନେକ ସମୟ ହେଲା ଏଥର ଆସ ତମକୁ ନେଇଯିବୁ ମୁଁ ସେ ଆମ କର୍ଣ୍ଣାଟକ ରାଜ୍ୟକୁ ଠିକ ଅଛି ବାବା ଶୁଭ କାମରେ ଜମା ଡେରି କରିବାନି ଶୀଘ୍ର ଯିବା ସାଥୀ। ତାହେଲେ ଠିକ ଅଛି ସାଥୀ